आम देखा शिक्षानुष्ठान 100 मीटर परिसर कौन सी निषेधाजा द्रव्य जोता विक्रय हो पारना बा सेवन करें खुलम खुला भाव शिक्षानुष्ठान सामने खुलम खुला भाव ता विक्रय हो तार सेवन कराकि युवक और छात्र मैंने द्वारा बेसी प्रभावित होती राजस्व आय हुए केवल लोकंर हितपाई किंतु से ही राजस्व आम आणिक लोक मद पिवे मेडिकल पढ़ुवे खर्चपाई पुणी निशा निवारण करवा से तो पैसा बढ़ोच राजस्वर 3-4% भितर मदरू आसू आउ तो सब अलग राजस्व आस राजस्व बाहाना नक सरकार अविलम्बे मद को बंद करने निष्पत्ति ओडिशा रे नूतन सरकार आसला परे अनेक त्वरित पदक्षेप नियाजाइछि जहाँ भीतर गोटे चर्चित पदक्षेप होउछि ओडिशा रे मद ब्यान करिवार निष्पत्ति नबा तबे चालंतु आम सहित एमिती युवगोष्ठी रहिछन्ते जो माने बहु वर्ष होलाडी मद को ब्यान करिया पई चेष्टा करि आछन्ते ता पई संघर्ष करि आछन्ते तांका संग कथा हबा से माने केते खुशी अछन्ते जानिबा भाई जो भाई भाव में डिस्कसन करू जेहेतु मद ब्यान हवा कथा अच्छे आपने बहुत उत्साहित अच्छा कारण अनेक वर्ष होने चेष्टा कर तो आपण ने जो एरिया कौन देखुं कौ भाया लोक मैंने उत्साहित अच्छा या देखु मद नुह समस्त निशाजात द्रव्य ब्यान हवा दरकार कारण गोटे युवकटे छात्रटे निशा द्वारा आसक्त हो आज समाज कलुषित आम देखा शिक्षानुष्ठान 100 मीटर परिसर कौन सी निशाजात द्रव्य जोता विक्रय हो पारना बा सेवन कर खुलम खुला भाव शिक्षानुष्ठान सामने खुलम खुला भाव ता विक्रय हो तार सेवन कराकि युवक और छात्र मैंने द्वारा बेसी प्रभावित होती आम गोटे सुस्थ समाज गढ़ुचे आम युवक मानक नहीं देशर भविष्य कहचे युवक मैंने आज निशाशक्त हो जाए भविष्यपी दिगहरा हो जाते जब आम सठिक रास्त ना तो यही पदक्षेप आम आपण पड़ो आम जदि देखा तेल ये राज्य तालिका भितर मदटी अच्छी राज्य अबकारी नीति मदटी जा समस्त निशाजात द्रव्य जातु जदि भी आम देखा पंचायत राज संस्थाटा 1992 मसीहा पूर्व नाला 1992 मसीहा पर यह गोटे आक्ट प्रणयन कर केन्द्र सरकार एक आईन प्रणयन कले जहाद्वारा कि सब राज्य पंचायत राज व्यवस्था हो पार किंतु केन्द्र सरकार ए गोटे आईन प्रणयन करवा दरकार राज्य सरकार नुह ये कर्तव्य केन्द्र सरकार आईन सबू राज्य मद निषेध कर समस्ते निशाजात द्रव्य निषेध करार अच्छी कारण समस्त नागरिक देशर भविष्य आम सिटीजन ऑफ इंडिया आम भारत नागरिक नागरिक हिसाब से आम भारत स्वाभिमान एवं भारत ऐतिह्य को रक्षा करवा कर्तव्य आज्ञा जो भाव में आज कहते भारत ऐतिह्य को रक्षा करवा आम कर्तव्य कितु ये आउ गोटे कथा आसे जे राजस्व अनेक लोक कहते मद बिक्री हेले राजस्व मिलूँ से गवर्नमेंट के ब्यान करवानी के देखुं देखु भाई अल्ली भाई ए कि पूर्व कहते हैं राजस्व हूँ मात्र 2% आम जदि आम पूरा प्रचुर खनिज पदार्थ आम राज्य भरपूर मांगानीज हो कोईला हो लुहाकथर खणी हो विभिन्न खनिज संपद आम राज्य आम जब से खणीर चोरा कारबार को आम रोकपरिया मदटा को बंद कले कौन सी कोटि कोटि टंकार पूर्णगर्भा धरित्री आमर पूर्णगर्भा भारत भूमि ये ओडिशा हूँ पूर्णगर्भा विभिन्न खनिज संपद राज्य भरपूर्ण आम खनिज संपद जदि आम सदुपयोग करवा हजार हजार युवक निजुक्ति पाइबे टूरिज्म आम जो देखा से टूरिज्म कथा किसी कहते जदि आम कि टूरिज्म मद व्यवसाय करा टूरिज्म आम जी देखा आंडामान निकोबर रे किसी अंचल आम मदपाई टूरिज्म व्यवस्था कर मद रखिले टूरिज्म आसवे पर्यटक कितना भारतीय संस्कृति ता नुहे भारतीय संस्कृति ता ग्रहण करना भारतीय संस्कृति आम ऐतिह्य आम कारुकार्य को नहीं आम लिंगराज मंदिर देखा कोणार्क मंदिर देखा ताजमहल देखा ताक नहीं पर्यटक मैंने विदेश आसता भारत को या मध्यम नुहे आम से ही क्षेत्र जब उन्नति करवा देश उन्नति हे भाई अनेक वर्ष होलानी आपण मैंने चेष्टा कर मद ब्यान हो जाओ तो जिते बड़े पदक्षेपटा नवाक जा गवर्नमेंट जो लगुच स्वप्न साकार हम कमी लगुच देख निश्चिंत भाव में जदि ये पदक्षेपटी सरकार नहीं जाती तो गोटे ऐतिहासिक पदक्षेप बोली आम गणना करवा आम राज्यपाई गोटे बहुत भल जिनसा हम आप देखु मद जो जिनसा आम एवं नुह दीर्घ वर्ष है सचेतनता करसु या पूर्व सरकार को नवेदन बार बार करेतु ये सरकार आसला गोटे
ହେଇଯାଇଛି କି ମାନେ ଗୋଟେ ସୋସିଆଲ ମିଡ଼ିଆ ହଉ ସାରି ଜାଗାରେ ଗୋଟେ କଥା ଚର୍ଚ୍ଚା ହେଇଛି କି ମଦ ବନ୍ଦ ହେବ, କାରଣ ସରକାର ଆସିବା ପୂର୍ବରୁ ବହୁତ ରାଲିରେ ବି ସେମାନେ କହିଛନ୍ତି କି ମଦ ବନ୍ଦ କଥା। ସେଥିପାଇଁ ଏବେ ଏଇ କଥାଟି ଅଧିକ ଉଠିଛି। ମଦ ଦ୍ୱାରା ଆପଣ ଦେଖନ୍ତୁ ନାରୀ ନିର୍ଯାତନା ବଢ଼ୁଛି, ହତ୍ୟା ବଢ଼ୁଛି, ହିଂସା ବଢ଼ୁଛି, ଘରୋଇ ହିଂସା ବଢ଼ୁଛି। ତା ସହିତ ଯେଉଁ ଯୁବ ଓ ଛାତ୍ର ସମାଜ, ଏ ଦେଶର ଯିଏ ଭବିଷ୍ୟତ, ଏ ଦେଶକୁ ଯେଉଁମାନେ ଗଠନ କରିବା କଥା, ଯିଏ ଦେଶର ସମ୍ପତ୍ତି, ସେମାନେ ପ୍ରଥଭଷ୍ଟ ହୋଇଯାଉଛନ୍ତି। ଆପଣ ଦେଖିବେ ଆମେ ଯେତେବେଳେ ବସ୍ତିମାନଙ୍କରେ ଯାଉ ସଚେତନତା କରିବା ପାଇଁ, ମାଆମାନେ ସବୁବେଳେ ଅଭିଯୋଗ କରନ୍ତି କି କାରଣ ସେମାନେ ଦେଖୁଛନ୍ତି ତାଙ୍କ ଘରେ ମାନେ 2-3 ଜଣ ମଦୁଆ ଥାନ୍ତି, ତାଙ୍କ ହଜବ୍ୟାଣ୍ଡ ହେଲେ, ତାଙ୍କ ପୁଅ ହେଲା, ତ ଗୋଟେ ମାନେ ସେ ପରିବେଶ ଭିତରେ ସେମାନେ ଗୋଟେ କ୍ଷୋଭ ପ୍ରକାଶ କରନ୍ତି କି ତୁମେ ଆମକୁ କ'ଣ ବୁଝିବାକୁ ଆସ, ସରକାରକୁ ବୁଝାଅ, ମଦ ସରକାର କାହିଁ ବନ୍ଦ କରିନାହାନ୍ତି। ତ ସେଇ ଯେଉଁ ଜିନିଷଟା ଘଟୁଛି, କାରଣ ଆପଣ ଦେଖନ୍ତୁ ଆମେ କିଛି ମାନେ ରାଜସ୍ୱ ପାଇଁ, ଆମେ ରାଜସ୍ୱର ବାହାନା ଦେଖେଇ ସବୁବେଳେ ପାଇଁ ଆମେ ରାଜସ୍ୱର ବାହାନା ଦେଖେଇ ୟାକୁ କହୁଛୁ କି ମଦ ଦ୍ୱାରା, ମଦ ଆସିଲେ ରାସ୍ତାଘାଟ ହେବ, ସବୁ ଉନ୍ନତି ହେବ, ଏଇଟା ଭୁଲ ଜିନିଷ। ସେ ରାଜସ୍ୱର କିଛି ମୂଲ୍ୟ ନାହିଁ, ରାଜସ୍ୱ ଆୟ ହୁଏ କେବଳ ଲୋକଙ୍କର ହିତ ପାଇଁ, କିନ୍ତୁ ସେଇ ରାଜସ୍ୱ ଆମେ ଆଣିକି ଲୋକ ମଦ ପିଉଥିବେ, ମେଡ଼ିକାଲରେ ପଡ଼ୁଥିବେ, ତାଙ୍କ ଖର୍ଚ୍ଚ ପାଇଁ ପୁଣି ନିଶା ନିବାରଣ କରିବା, ସେଇଥିରେ ତ ପଇସା ପଡ଼ୁଛି। ରାଜସ୍ୱର 3-4% ଭିତରେ ମଦରୁ ଆସୁଛି, ଆଉ ତ ସବୁ ଅଲଗା ରାଜସ୍ୱ ଆସୁଛି। ରାଜସ୍ୱ ବାହାନା ନକରି ସରକାର ଅବିଳମ୍ବେ ମଦକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଆଜ୍ଞା, ଗୋଟେ କଥା ଉଠୁଛି ଯେ ଯଦି ମଦକୁ ତୁରନ୍ତ ବ୍ୟାନ୍ କରିଦିଆଯାଉଛି, ତେବେ ଆମେ ଯେଉଁ ବିଷାକ୍ତ ମଦ ଦେଖିଥିଲେ, ବିହାର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଆମେ କିଛି ଜିନିଷ ଦେଖିଥିଲେ ବିଷାକ୍ତ ମଦ କଥା କହିବା, କି ଆମେ କହିବା ଯେ ମଦର ଚୋରା କାରବାର ଯାହା ଯୋଗୁଁ ବହୁତ ଅପମୃତ୍ୟୁ ମଧ୍ୟ ହେଉଥିଲା, ଏମିତି ଅନେକ କନସେପ୍ଟ ଓଡ଼ିଶାରେ ଆସିବ ବୋଲି ବି କୁହାଯାଏ। ନିଶ୍ଚିନ୍ତ ଶୁଣ, ଦେଖନ୍ତୁ ସବୁ ଜିନିଷ କଲାବେଳେ କିଛି ପଜିଟିଭ ନେଗେଟିଭ ଅଛି। ଆମେ ଗୋଟେ ଫ୍ୟୁଚର ଭାବିବା ପାଇଁ କିଛି ଜିନିଷ ଭୁଲ ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ ବିହାର କଥା ଯେଉଁ କହିଲେ, ବିହାରରେ ମଦ ବନ୍ଦ ହେବାର ବର୍ଷେ ଭିତରେ ତାଙ୍କର 20% ଚୋରି ବନ୍ଦ ହେଇଗଲା, ମାନେ କମିଗଲା କ୍ରାଇମ୍ ରେଟ୍ଟା ତାଙ୍କର। ତା ସହିତ 10% ଯେଉଁ ମଦ ଦ୍ୱାରା ଆକ୍ସିଡେଣ୍ଟ ଯେଉଁ ହେଉଥିଲା ସେଇଟା କମିଗଲା। ସେଠି କ୍ଷୀରର ବିକ୍ରି ପରସେଣ୍ଟ 10% ବଢ଼ିଗଲା, ଆଉ ଲହୁଣୀ ଜାତୀୟ ଦ୍ରବ୍ୟର 200% ବଢ଼ିଗଲା ବିକ୍ରି। ତା ସହିତ ଏସବୁ ଜିନିଷ ହେବ ଆମେ ତା ପାଇଁ, ଆଉ ଯେଉଁ କହିଲେ ଚୋରା ଚାଲାଣ, କେବଳ ଆମେ ବନ୍ଦ ନୁହଁ, ମଦର ମାନେ ଯେଉଁ ସେଟଅପ୍ଟା ପୁରା ହେଉଛି, ଉତ୍ପାଦନ ହେଉ, ତା'ର ପ୍ରଚାର ପ୍ରସାର ହେଉ, ଖାଇବା ପିଇବା ସବୁ ବନ୍ଦ ହେବା ଦରକାର। ଆଜ୍ଞା, କେତେ ଚ୍ୟାଲେଞ୍ଜିଂ ରହିବ ଗଭର୍ଣ୍ଣମେଣ୍ଟ ପାଇଁ ଏ ପଦକ୍ଷେପଟା ବୋଲି ଭାବୁଛନ୍ତି? ଚ୍ୟାଲେଞ୍ଜିଂ ତ ଦେଖନ୍ତୁ କିଛି ଅସମ୍ଭବ ନୁହଁ, ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ଜିନିଷଟାକୁ ମାନେ କିଛି ବୁଦ୍ଧିଜୀବୀ ହେଉ ସମସ୍ତଙ୍କ ରାୟ ନେଇ କରିପାରିବ, କିଛି ବଡ଼ ଜିନିଷ ନୁହଁ। ଟିକିଏ ଆମେ ସମସ୍ତଙ୍କୁ ଯେତେବେଳେ ବୁଦ୍ଧିଜୀବୀ ହେଉ, ସବୁ ଦଳ ମତ ନିର୍ବିଶେଷରେ ସବୁ ଲୋକଙ୍କୁ ଏକାଠି କରି, କାରଣ ଏଇଟା ଗୋଟେ ବହୁଳ ସ୍ୱାର୍ଥ ପାଇଁ ଗୋଟେ ସମସ୍ତଙ୍କୁ ଏକାଠି କରିବା ନିହାତି ଦରକାର। ଭାଇ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟେ ପଦକ୍ଷେପ ଉପରେ ଚର୍ଚ୍ଚା ହେଉଛି ଯେ ମଦ ବ୍ୟାନ୍ ହୋଇଯିବ ଓଡ଼ିଶାରେ, ଏହାକୁ ନେଇ କେତେ ଖୁସି ଅଛନ୍ତି ଆଉ ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆଜିକାଲି ତ ସବୁବେଳେ ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ସମସ୍ତେ ସେବନ କରୁଛନ୍ତି, ଯାହାକି ଯାହାଫଳରେ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯାହାକି ଏବେ ବି ଆପଣ ଯଦି ହସ୍ପିଟାଲ ଯିବେ, ବେଶୀ କ୍ୟାନ୍ସରରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରୁଛନ୍ତି। ଯାହାକି ଗୋଟେ ଛୋଟ ପିଲା ବି ତାକୁ ଯଦି ଦୋକାନ ପଠାଉଛନ୍ତି ଆଣିବା ପାଇଁ, ସେ ସେଇଠୁ ଦେଖିକି ଶିଖୁଛି କେମିତି ଏଇଟା ଗୋଟେ ନିଶା ଦ୍ରବ୍ୟ, ସେ ସେଇଠୁ ହିଁ ଶିଖୁଛି, ଯାହାକି ତା ପାଇଁ ବହୁତ କ୍ଷତିକାରକ। ଯାହାକି ଯେଉଁ ଗୋଟେ ଛୋଟ ପିଲା ବି ଯଦି ଇଏ କରିବେ ସେ ନିଶାକୁ, ସିଏ ବହୁତ ମାନେ କମ୍ ଏଜ୍ରୁ ହିଁ ଦୁନିଆକୁ ଦେଖିପାରୁନି, ସିଏ ବହୁତ କମ୍ ଏଜ୍ରୁ ମରିଯାଉଛି। ଏତେ ଦୁନିଆ, ଏ ସୁନ୍ଦର ଦୁନିଆକୁ ସେ କମ୍ ସମୟରେ ଦେଖିପାରୁନି, ଛାଡ଼ିକି ଯାଉଛି, ଯାହାକି ବେଶୀ ବସ୍ତି ଓ କଲେଜ ଷ୍ଟୁଡ଼େଣ୍ଟମାନେ ହିଁ ବେଶୀ ଆକ୍ରାନ୍ତ ହେଉଛନ୍ତି। ତ ନିହାତି ଭାବେ ଗୋଟେ ବାର୍ତ୍ତା ରହିବ କି ସମାଜ ପ୍ରତି, ଯେ ଆମେ ମଦ ବନ୍ଦ ହେଲେ ବି ଆମକୁ ରାଜସ୍ୱ ମିଳିବ, ମଦ ବନ୍ଦ ହେଲେ ବି ସମାଜ ଚାଲିବ, ଆଉ କେଉଁଠି ନା କେଉଁଠି ଗୋଟେ ସୁନ୍ଦର ସମାଜ ଗଠିତ ହୋଇପାରିବ ବୋଲି। ନିଶ୍ଚିତ, ଯାହାକି ଦେଖିପାରୁଥିବେ ଯେଉଁ ବେଶୀ ବଡ଼ ବଡ଼ ହୋଟେଲମାନଙ୍କରେ ହେଉ, ବେଶୀ ଡ୍ରିଙ୍କ ହିଁ ବେଶୀ ଚାଲିଛି ରହିଥାଏ, ଯାହାକି ଯାହାଫଳରେ ଲୋକ ବି ହେଉ ଯେ ନିଶା ଦ୍ରବ୍ୟ ଇଏ କରିକି ଦେଖିପାରୁଥିବେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆଉ ରେପ୍ ହେଉଛି ବି। ନିଶା ବନ୍ଦ ହେବା ଦ୍ୱାରା ଏଗୁଡ଼ା ରଖିପାରିବା, ଯାହାକି ସମାଜ ଗଠନ ପାଇଁ ଏ ଗୋଟେ ସାହାଯ୍ୟ ହେବ। ଆପଣ ଦେଖୁଥିଲେ ଆମ ସହିତ ଯୁବଗୋଷ୍ଠୀ ରହିଥିଲେ ଭୁବନେଶ୍ୱର, କେତେ ଉତ୍ସାହିତ ଅଛନ୍ତି ସରକାରଙ୍କର ଏ ପଦକ୍ଷେପକୁ ଦେଖିକି ଯେ ଓଡ଼ିଶାରେ ପ୍ରକୃତରେ ମଦ ବ୍ୟାନ୍ ହୋଇପାରିବ ଏବଂ ଗୋଟିଏ ସୁନ୍ଦର ସମାଜର ଗଠନ ହୋଇପାରିବ, କିନ୍ତୁ ପ୍ରକୃତରେ କ'ଣ
ଓଡ଼ିଶାରେ ମଦ ବ୍ୟାନ୍ ହେବାକୁ ଯାଉଛି ନା ଏ ପ୍ରତିଶ୍ରୁତି କେବଳ ଗୋଟିଏ ପ୍ରତିଶ୍ରୁତି ହୋଇ ଆଗକୁ ରହିଯିବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସମ୍ବିତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।